ନମସ୍କାର, ଜୟ ଜଗନ୍ନାଥ। ଏସ୍ ଏମ୍ ଡବ୍ଲ୍ୟୁ ଆନିମଲ୍ସ discovery ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏସ୍ ଏମ୍ ଡବ୍ଲ୍ୟୁ ଡିସ୍କଭରି ଚ୍ୟାନେଲରେ ଆପଣମାନଙ୍କୁ ଦେଖାଉଛୁ। ଆଜି ଦେଖନ୍ତୁ, ଗାଈମାନେ କେମିତି, ଦେଖନ୍ତୁ, ପ୍ରାୟ ଘର ସବୁଆଡ଼େ ହେଇଗଲା ପରେ ଗାଈମାନେ ଖାଦ୍ୟ କେମିତି ମାନେ ଅଭାବରୁ କେମିତି ଗଛ ପତ୍ର ସବୁ ଖାଉଛନ୍ତି। ଆପଣ ଏଇ ଯେଉଁ ଘର ସବୁ ଡେଭଲପ୍ ହେଇଗଲା ପରେ ଦେଖନ୍ତୁ, ସେମାନେ ଆଉ ପଡ଼ିଆ ନାହିଁ। ଏଇସବୁ ଜିନିଷ ଆପଣମାନେ ଦେଖୁଛନ୍ତି। ଦେଖନ୍ତୁ, ଏ ଗାଈ କେମିତି ଖାଉଛି, ଗଛ ଖାଉଛି। ତ ଏଇସବୁ ଅଭାବ ହେବାରୁ ଦେଖିବେ, ବହୁତ ପଶୁ ପକ୍ଷୀ ବହୁତ ହଇରାଣ ହେଉଛନ୍ତି, ଯେଉଁଟାକି ଆମର ଦୁନିଆ ସଂସାର ଏ ଯେଉଁ ପାଇଁ ବି ବହୁତ ବିପଦ। ତ ସେଥିପାଇଁ ଜଙ୍ଗଲ ଫଙ୍ଗଲ କାଟିବେ ନାହିଁ, ଆମ ତରଫରୁ ଅନୁରୋଧ। ଏଇଠି ଦେଖନ୍ତୁ, ଆପଣମାନେ ଦେଖିପାରୁଛନ୍ତି, ଦେଖନ୍ତୁ କେମିତି। ଦେଖନ୍ତୁ, ଏଇଟା ହେଉଛି ଗୋଟେ ପେଟ୍ରୋଲ ପମ୍ପ ପାଖରେ। ଆପଣମାନେ ଦେଖିପାରୁଛନ୍ତି, ସେ କେମିତି ଖାଉଛନ୍ତି। ତ ଏସବୁ ଖାଦ୍ୟ ତାଙ୍କର କ'ଣ ପେଟ ପୁରିବ ଆଜ୍ଞା, ଆପଣମାନେ କୁହନ୍ତୁ। ଏସ୍ ଏମ୍ ଡବ୍ଲ୍ୟୁ ଡିସ୍କଭରି ଆପଣଙ୍କର ସବୁ ରିଏଲ୍ ଭିଡ଼ିଓ ପାଇବେ ଆଉ କିଛି ଆନିମଲ୍ସ ଉପରେ ତାଙ୍କର ତାଙ୍କରି ବିଷୟରେ ଆପଣମାନେ ଆମ ଭିଡ଼ିଓ ପାଇପାରିବେ। ଆପଣମାନେ ଦେଖିପାରୁଛନ୍ତି, ଏଇ ଦେଖନ୍ତୁ, ଏଇ ଇଏ ହଉ କି ସେ ଗାଈ ହଉ, ଇଏ ଗାଈ ହଉ, ତ କେମିତି ଖାଉଛନ୍ତି ଦେଖନ୍ତୁ। ଆପଣମାନେ ଦେଖୁଛୁ, ସେ ସେପଟେ ଯେଉଁ ଗାଈ ଦେଖନ୍ତୁ, ସେ କ'ଣ ଖାଉଛି। ଘାସ ତ ଏଠି ନାହିଁ ନା। ସେ ଏଇ ଯେଉଁ ଜିନିଷଟି ଆପଣମାନେ ଦେଖୁଛନ୍ତି, ଏଇ ଯେଉଁଟା କି ଇଏ ହଉ, ତ ଆପଣମାନେ ଦେଖିଲେ ତ ଏଇ ଯେଉଁ ଜିନିଷଟି ଆପଣମାନେ ଯଦି ଜଙ୍ଗଲ ସଫା କରିକି ଏମିତି ସବୁ ପେଟ୍ରୋଲ ପମ୍ପ ହଉ, ଏମିତି ସବୁ ଡେଭଲପ୍ କରିବେ, ତ ଏମାନେ ଯଦି ନ ରହିବେ, ତାହେଲେ ଏମାନଙ୍କର ବହୁତ ଅଛି। ମାନେ ଗାଈମାନେ ଏମାନେ ରହିଲେ କ୍ଷୀର ହଉ, ଛେନା ହଉ, ସବୁ କିଛି ଆମରି ଭଲ ପାଇଁ ଏମାନେ ଅଛନ୍ତି। ତ ଏମାନଙ୍କୁ ଲୋପ ନ ପାଇବା ପାଇଁ ଦେଖନ୍ତୁ କେମିତି ଅଛି। ଦେଖନ୍ତୁ, ଧର ଏଠି ରହିଲା। ନିହାତି ଇଏ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏସ୍ ଏମ୍ ଡବ୍ଲ୍ୟୁ ଡିସ୍କଭରି ଚ୍ୟାନେଲକୁ। ଏମିତି ନୂଆ ନୂଆ ଭିଡ଼ିଓ ପାଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।